ଆମ କଲେଜରେ ସବୁକିଛି ଚେଞ୍ଜ ହେଇଛି। ସମସ୍ତେ ଯାଉଛୁ ବାଇ ବାଇ ବାରିପଦା ଥାର୍ଡ଼ କି ଚାଲନ୍ତୁ। ବର୍ଷରେ ସମସ୍ତେ ହଉଥିଲା ମଜା ଇଣ୍ଡିଆ। ହାଇ ଫ୍ରେଣ୍ଡସ୍, ଗୁଡ୍ ବାହାଲୁ ୟୁନିଭର୍ସିଟିକୁ ବୁଲିବା ପାଇଁ ଯେଉଁଟାକି ଆମର ଉତ୍ତର ଓଡ଼ିଶା ମହାବିଦ୍ୟାଳୟ। ତ ଚାଲନ୍ତୁ ବୁଲିବା। ଆଉ ଏସବୁ ଯେତେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟର ବହୁତ କିଛି କାମ ହେଇଛି, ପୁରା ନୂଆ ନୂଆ ଲାଗୁଛି। ୟୁନିଭର୍ସିଟିର ଲୁକ୍ ପୁରା ଚେଞ୍ଜ ହେଇଛି। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଏତେ ସବୁ ଡେଭଲପମେଣ୍ଟ ହେଇନଥିଲା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ହଁ ଦେଖନ୍ତୁ କେତେ ବଡ଼ ଏରିଆରେ ହେଇଛି। ଏବେ ଆସିକି ପହଞ୍ଚିଗଲୁ ୟୁନିଭର୍ସିଟି। ମୋ ଭଏସ୍ ଯେହେତୁ ଶୁଭାଯାଉନଥିଲା ସେଥିପାଇଁ ଭଏସ୍ ଓଭର ଦେଇଦେଲି। ଆଉ ଯେଉଁ 5 ନମ୍ବର ବ୍ଲକ୍ ଦେଖାଯାଉଛି, ଏଇ ଯେଉଁ ହଲ୍, ଏଠି ଆଗ ୟୁନିଭର୍ସିଟି ମାନେ ଏଇଠି ଆମ ଡିପାର୍ଟମେଣ୍ଟ ନଥିଲା। ଯେଉଁ 2 ଅଛି ସେଇଠି ଆମର ୟୋଗା ଆଣ୍ଡ ନେଚର ପ୍ରତି ପଢ଼ା ହେଉଥିଲା। ଏବେ ଏଇଠିକୁ ପଳେଇ ଆସିଛି। ତ ସେସବୁ ବୁଲି ବୁଲିକି ଦେଖୁଥିଲି। ଆଉ ଯେହେତୁ ଛୁଟି ହେଇଯାଇଥିଲା ତ ପିଲାମାନେ ବି କେହି ନଥିଲେ, ପୁଣି ସେପଟେ କାମ ବି ଚାଲିଛି। ତ ଡେପୁଟି କମେଣ୍ଟରେ ଜଣାଇବେ ଭଲ ଲାଗିଥିଲା, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
तो फ्रेंड्स देखो नानी आसमें वेट करूँ दुकान में।